ପିକନିକ୍ ବେଳେ ଅଘଟଣ। ବ୍ରାହ୍ମଣୀ ନଦୀରେ ଭାସିଗଲେ ଦୁଇ ନାବାଳକ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ଦରଜିଗ ନିକଟରେ ଘଟିଛି ଅଘଟଣ। ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରୁ ଦୁଇ ନାବାଳକ ନିଖୋଜ ଅଛନ୍ତି। ଦୁଇ ନାବାଳକ ହେଉଛନ୍ତି ଅୟନ ଟକ ଏବଂ ପ୍ରସନ୍ନ ସାହୁ। ପିକନିକ୍ ପାଇଁ 11 ଜଣ ଆସିଥିଲେ ଏବଂ ଗାଧୋଇବା ବେଳେ 4 ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ନିଖୋଜ ନାବାଳକଙ୍କ ତଲାସ କରୁଛି ଅଗ୍ନିଶମ ଟିମ୍ ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନଥିବା ଜାଣିବାକୁ ମିଳିଛି ଏବଂ ଅଗ୍ନିଶମ ବାହିନୀ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି। ମୋର ଉଦ୍ଧାର କାର୍ଯ୍ୟ ଦିନ 11ଟାରୁ ଏଇଠି ଚାଲିଛି, ବୀରେଶ୍ୱର ମନ୍ଦିର ବିରୁତୋଳା ଜାଗା। ଆଉ ଯାହା ଖବର ମିଳିଥିଲା ଆମକୁ, ବାସନ୍ତୀ କଲୋନୀ ରାଉରକେଲାର ପିଲା 2 ଜଣ ଟ୍ୟୁସନ୍ ସାର୍ମାନଙ୍କ ସହିତ ଆସିଥିଲେ, ତ ସେମାନେ ଗାଧୋଇବା ସମୟରେ ତାଙ୍କ ପାଦ ଖସି ଯାଇଥିଲା। 2 ଜଣ ପିଲା ପାଣି ଭିତରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଆଉ ସର୍ଚ୍ଚ ଅପରେସନ୍ ଆମର ଜାରି ରହିଛି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ବର୍ତ୍ତମାନ କ'ଣ ଏ ଖବରରେ ଅପଡେଟ୍? ଦେଖନ୍ତୁ ମନୋଜ, ଯୋଉ 4 ଜଣ ଭାସି ଯାଉଥିଲେ ଛାତ୍ର ଏବଂ 2 ଜଣଙ୍କୁ ଉଦ୍ଧାର ସ୍ଥାନୀୟ ଲୋକେ କରିଛନ୍ତି, ଏବଂ ଦୁଇଟି ଛାତ୍ର ଯିଏ କହୁଛନ୍ତି ଆଇକନ ଟେକ୍ ଏବଂ ପ୍ରସନ୍ନ ସାହୁ ନବମ ଶ୍ରେଣୀର ଛାତ୍ର ଏବଂ ସେମାନେ ଡିଏଭି ସ୍କୁଲର ଛାତ୍ର, ସେମାନଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳୁନି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଲଗାତାର ଭାବରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତଥାପି ସେମାନଙ୍କ ସନ୍ଧାନ ମିଳିପାରି ନାହିଁ। ଏବଂ ଯେ ଆମେ କଥା ହଉଥିଲେ ଅଗ୍ନିଶମ ବିଭାଗ କର୍ମ ଯିଏ ଅଛନ୍ତି ଅଧିକାରୀ ତାଙ୍କ ସହ, ଯେ ସେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ହେଇଗଲାଣି, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ତଥାପି ସେମାନେ ଉଦ୍ଧାର କାର୍ଯ୍ୟ ଲାଗି ରହିଛନ୍ତି, ଆଶା ରଖିଛନ୍ତି ନିଶ୍ଚିତ ଭାବେ ଯୋଉ 2 ନିଖୋଜ ଅଛନ୍ତି ଛାତ୍ର ଆଇକନ ଟେକ୍ ଏବଂ ପ୍ରସନ୍ନ ସାହୁଙ୍କୁ ଉଦ୍ଧାର କରିବା ପାଇଁ। ମନୋଜ, କେମିତି କଣ ଅଘଟଣ ଘଟିଲା? ଦେଖନ୍ତୁ, ରାଉରକେଲା ବାସନ୍ତୀ କଲୋନୀରୁ 11 ଜଣ ଛାତ୍ର ଯାଇଥିଲେ ବଣଭୋଜି କରିବାକୁ, ଏବଂ ଗାଧେଇବା ସମୟରେ 4 ଜଣଙ୍କ ଗୋଡ ଖସି ଯାଇଥିଲା ଏବଂ 4 ଜଣ ମଧ୍ୟ ବୁଡି ଯାଇଥିଲେ, ଏବଂ ସ୍ଥାନୀୟ ଲୋକ ଯେତେବେଳେ ଦେଖିଲେ ଯେ ପିଲାମାନେ ଭାସୁ ବୁଡି ଯାଉଛନ୍ତି, ତ ସ୍ଥାନୀୟ ଲୋକ ତୁରନ୍ତ 2 ଜଣଙ୍କୁ ଉଦ୍ଧାର କଲେ ଏବଂ ଆଉ 2 ଜଣଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା, ଏବଂ ଏତେ ମାତ୍ରାରେ ପାଣି ଏବଂ ଗଣ୍ଡ ସେହି ସ୍ଥାନ, ଯାହାଫଳରେ 2 ଜଣ ଯୋଉମାନେ ନିଖୋଜ ଅଛନ୍ତି ଆଇକନ ଟେକ୍ ଏବଂ ପ୍ରସନ୍ନ ସାହୁ, ତାଙ୍କୁ ଉଦ୍ଧାର କରିବା ସମ୍ଭବ ହେଇନଥିଲା। ପରବର୍ତ୍ତୀ ସମୟ ତୁରନ୍ତ ବଣେଇର ଅଗ୍ନିଶମ ବିଭାଗକୁ ଖବର ଦିଆହେଲା, ରାଉରକେଲାରୁ ଓଡ୍ରାଫ୍ ଟିମ୍ ମଧ୍ୟ ଗଲେ ଏବଂ ଏପର୍ଯ୍ୟନ୍ତ ତାଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପତ୍ତା ମିଳିନାହିଁ, ତଥାପି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମନୋଜ, ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।